राजीव, तुमको यही बनभोजी ପାଇଁ ଆଉ କିଛି ସ୍ଥାନ ମିଳିଲାନି। ଶେଷରେ ପୁଣି ସେହି ବଣ ପାହାଡ଼ ଭରା ଜଙ୍ଗଲ। ଭାବିଥିଲି ଏଥର ସମୁଦ୍ର କୂଳ ନହେଲେ ଅନ୍ୟ କୌଣସି ଜାଗାକୁ ଯିବା ପାଇଁ, କିନ୍ତୁ ତୁମେ କ'ଣ ମିଳେ କେଜାଣି ତୁମକୁ ସେହି ବଣ ଜଙ୍ଗଲ ଭିତରେ। ନା ସେଠି ମୋବାଇଲରେ ନେଟୱାର୍କ ଆସେ, ନା କିଛି ଭଲ ଜିନିଷ ଖାଇବାକୁ ମିଳେ। ଆଗରୁ କହିଦେଉଛି, ଆରଥର ଯେମିତି ସେହି ପାହାଡ଼ ପାଖକୁ ଆଉ ଯିବା ନାହିଁ। ରାଜୀବ, ମୋ କଥା ଶୁଣୁଛ କି ନାହିଁ? ବ୍ୟାଗରେ ସବୁ ଜିନିଷପତ୍ର ରଖୁ ରଖୁ ରଶ୍ମି କହୁଥାଏ। କିଛି କହୁଛ କି? ଲାପଟପ୍ରୁ ଦୃଷ୍ଟି ହଟେଇ ରଶ୍ମି ଆଡ଼କୁ ଅନେଇ ପଚାରିଲା ରାଜୀବ। ନାଇଁ, ମୁଁ କିଛି କହୁନାହିଁ, ମୋ ଭୂତ କହୁଛି କହି ରାଗ ତମ ହୋଇ କ'ଣ ସବୁ ମନେ ମନେ ଗୁଣୁଗୁଣୁ ହେଉଥାଏ। ଆଉ ତାପରେ ଯାଇ ଆଲମାରିରୁ ଆଉ କିଛି ଲୁଗା କାଢ଼ିବାରେ ଲାଗେ ରଶ୍ମି। ବସିଥିବା ଜାଗାରୁ ଉଠିଯାଇ ପଛରୁ ରଶ୍ମିକୁ କୁଣ୍ଢେଇ ପକାଇ ରୁଷିଥିବା ରଶ୍ମିକୁ ନିଜ ଆଡ଼କୁ ଆଣି ଗାଲରେ ଆଙ୍କିଦିଏ ପ୍ରେମର ଚୁମ୍ବନ। ଆଚ୍ଛା ମୋ ଧର୍ମପତ୍ନୀ, ତାହେଲେ ରୁଷିଗଲେ ନାଇଁ? କ'ଣ କହୁଥିଲ ଏବେ କୁହ? ଏବେ ପୁରା ସମୟ କେବଳ ତୁମ ପାଇଁ। ଏହା କହି ରଶ୍ମିକୁ ଆଣି ନିଜ କୋଳରେ ବସେଇ ଦେଲେ ରାଜୀବ। ଓହୋ ରାଜୀବ, କବାଟ ଖୋଲା ଅଛି ପରା, କେହି ଦେଖିଦେବେ ଯେ। ତମେ ବି ନା, ଛାଡ଼ ମୋତେ। ନାଇଁ, ଛାଡ଼ିବିନି। କ'ଣ କହୁଥିଲ? ନ କହିବା ଯାଏଁ ମୁଁ ତୁମକୁ କୁଆଡ଼େ ବି ଛାଡ଼ିବିନି, କହି ନିଜ ଆଡ଼କୁ ଆହୁରି ଜୋରରେ ଟାଣି ଆଣିଲେ ରଶ୍ମିକୁ। କିଛି କହିବ ତମେ? କହି ରାଜୀବ ନିଜର ଓଠକୁ ରଶ୍ମିର ଓଠ ପାଖକୁ ନେଉଥାନ୍ତି। ରଶ୍ମି ରାଜୀବକୁ ଚିମୁଟି ଦେଇ ସେଠୁ ଚାଲିଯାଆନ୍ତି। ଧେତ୍, ମଣିଷ ଟିକେ ରୋମାଣ୍ଟିକ୍ ମୁଡ଼୍ରେ ଥିଲା, ଆଉ ତମେ ଛାଡ଼। ହଉ ହଉ ମୋ ପତିଦେବ, ତମେ ଶୋଇପଡ଼, ମୁଁ ଯାଏ ବୋଉଙ୍କୁ କ୍ଷୀର ଗ୍ଲାସ୍ ଦେଇ ଆସେ। ତମେ କାହିଁକି ଯିବ? ସେ କାମ ମୁଁ କରିଦେଉଛି, ଆଉ ରୋହନକୁ ବି ବୋଉ ପାଖରେ ଶୁଆଇ ଦେଇ ଆସୁଛି। ସବୁବେଳେ ତୁମର ଖାଲି କାମ ଆଉ କାମ, ମୋ ପାଇଁ ତ ତୁମ ପାଖରେ ସମୟ ହିଁ ନାହିଁ। କହି ରାଜୀବ ମୁହଁ ଫୁଲେଇ ଖଟ ଉପରେ ବସିଗଲେ। ହେଲା ବାବା, କାଲି ଯିବା ପରା 2 ଦିନ ପାଇଁ ତୁମ ପସନ୍ଦର ଜାଗାକୁ। ଆଉ ସେଠି ତ କେହି ନଥିବେ ନା? ନାଇଁ, ସେ ଘନଶ୍ୟାମ ଆଉ ଶତ୍ରୁଘ୍ନ ବି ଯିବେ, ବୁଝିଲ, କହିଲା ରାଜୀବ। ତାହେଲେ ବହୁତ ମଜା ହେବ ନାଇଁ? ଖୁସିରେ କହିଲା ରଶ୍ମି। ଆଚ୍ଛା, ତମେ ସବୁବେଳେ ସେଇ ପାହାଡ଼ ପାଖକୁ କାହିଁକି ଯାଅ କୁହ? ସେଠି ନା ମୋବାଇଲର ନେଟୱାର୍କ ଆସେ, ନା ଭଲ କିଛି ହୋଟେଲ ଥାଏ ଖାଇବାକୁ। କ'ଣ ଥାଏ କେଜାଣି ସେଠି? ବୁଝିଲ ରଶ୍ମି, ତମେ ବୁଝିପାରିବନି। ପାହାଡ଼ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଯେଉଁ ଶାନ୍ତି ଅଛି, ଏହି ଆମ ସହର ବଜାରରେ କେଉଁଠି ମିଳୁଛି କୁହ ତ? ତାଛଡ଼ା ସେଠି ସିନା ଭଲ ହୋଟେଲ ନାହିଁ, କିନ୍ତୁ ଦେଶୀ ଖାଇବା ମିଳେ ସେଠି, ପୁରା ଗାଁ ଭଳି। ଓ ହେଲା, ଏବେ ଶୋଇପଡ଼, କାଲି ସକାଳୁ ପୁଣି ଜଲ୍ଦି ଯିବାର ଅଛି। ଏହା କହି ରଶ୍ମି ସବୁ ବ୍ୟାଗ୍ ତଳେ ରଖିଦେଲେ। ଖଟ ଉପରେ ଶୋଇବା ବେଳେ ରାଜୀବଙ୍କ ଆଡ଼କୁ ଅନେଇ, ଆଚ୍ଛା ଘନଶ୍ୟାମ ବାବୁ ଆଉ ଶତ୍ରୁଘ୍ନ ବାବୁଙ୍କ ପରିବାର ଯିବେ ତ? ହଁ, ସବୁ ଯିବେ, ତମେ ସେ କଥା ଛାଡ଼, କହି ପୁଣି ଥରେ ନିଜ ଆଡ଼କୁ ଟାଣି ଆଣିଲେ ରଶ୍ମିକୁ ରାଜୀବ। ମୁହଁରେ ପଡ଼ିଥିବା ବାଳକୁ ସଜାଡ଼ି ଦେଇ ରାଜୀବ ଆଉ ରଶ୍ମି ପ୍ରେମର ବାହୁରେ ପୁଣି ଥରେ ଆବଦ୍ଧ ହୋଇଗଲେ। ପରଦିନ ସକାଳୁ ସବୁ ରେଡ଼ି ହୋଇ ବାହାରିଗଲେ ସେହି ବଣ ପାହାଡ଼ ଘେରା ବିଷ୍ଣୁପୁର ଗାଁକୁ ଛୁଟି ମନେଇବା ପାଇଁ। 2ଟି ଗାଡ଼ିରେ। ଗୋଟିଏ ଗାଡ଼ିରେ ଥାନ୍ତି ରାଜୀବ, ରାଜୀବର ମା ରଶ୍ମି, ପୁଅ ରୋହନ, ଘନଶ୍ୟାମ ଆଉ ତାଙ୍କ ସ୍ତ୍ରୀ ସୁନାୟନା। ଅନ୍ୟ ଗାଡ଼ିରେ ଥାନ୍ତି ଶତ୍ରୁଘ୍ନ, ତାଙ୍କ ସ୍ତ୍ରୀ ମଧୁମିତା, ପୁଅ ସୀତେଶ ଆଉ ଘନଶ୍ୟାମ ବାବୁଙ୍କ ରୋଷେୟା ରବି। ଗାଁଟି ସହରରୁ ପାଖାପାଖି 80 କି 90 କିଲୋମିଟର ଦୂର ହେବ। ବିଷ୍ଣୁପୁର ଗାଁ ବିଷୟରେ କାହାକୁ କିଛି ଜଣାନଥାଏ। ଘନଶ୍ୟାମର ଦୂର ସମ୍ପର୍କୀୟ ଭାଇଙ୍କ ସାହାଯ୍ୟରେ ସେମାନେ ଯାଉଥାନ୍ତି। ସେ ହିଁ ସବୁ ବନ୍ଦୋବସ୍ତ କରି ରଖିଥାନ୍ତି, ମାନେ ଏମାନେ ସବୁ କେଉଁଠି ରହିବେ, ଖାଦ୍ୟପେୟ ଯୋଗାଣ ଆଉ ବୁଲିବା ଇତ୍ୟାଦି। ଏମିତି ଗାଡ଼ି ଚାଲୁଥାଏ। ବିଷ୍ଣୁପୁର ପହଞ୍ଚିବାକୁ ଆଉ 10 କି 12 କିଲୋମିଟର ଅଛି। ରାଜୀବ ଘନଶ୍ୟାମ ବାବୁଙ୍କୁ କହିଲେ ତାଙ୍କ ଦୂର ସମ୍ପର୍କୀୟ ଭାଇଙ୍କୁ କହିବା ପାଇଁ କି ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା ବୋଲି। ସେ ବି ହଁ କହି ତାଙ୍କୁ ଫୋନ୍ରେ ଜଣାଇବାକୁ ଫୋନ୍ କାଢ଼ିବା ବେଳକୁ ନେଟୱାର୍କ ନାହିଁ। କ'ଣ କରିବେ? ଏକରେ ରାସ୍ତା ଖରାପ, ତାପରେ ପୁଣି ସେ ଭାଇଙ୍କୁ କେମିତି ଜଣାଇବେ? ଏମିତି ହୋଇଯାଇ ପହଞ୍ଚିଲେ ଗୋଟିଏ ଜାଗାରେ। ସେଠି ଲେଖାଥିଲା ବିଷ୍ଣୁପୁରକୁ ଆପଣଙ୍କୁ ସ୍ୱାଗତ। ଆରେ ଏ କ'ଣ? ଏବେ ତ ଦିନ 2ଟା ହୋଇଛି, କିନ୍ତୁ କ'ଣ ଏତେ ଅନ୍ଧାର ଏଠି? ସାର୍, କଳାହାଣ୍ଡିଆ ମେଘ ପୁରା ଘୋଟିକି ଅଛି ବୋଲି ଶତ୍ରୁଘ୍ନ କହିଲେ। ଅନ୍ୟମାନେ ଟିକେ ଖୁସି ହେଇଗଲେ। ଯାହା ହଉ ପହଞ୍ଚିଗଲେ। ସେହି ସମୟରେ ଜଣେ 45 କି 50 ବର୍ଷର ଲୋକ ଆସି ପରିଚୟ ଦେଲା ଆଉ ସମସ୍ତଙ୍କୁ ଗୋଟେ ଘର ଆଡ଼କୁ ଛୁଟି ନେଲା। ଦେଖିବାକୁ ଘରଟା ବହୁତ ପୁରୁଣା ଥାଏ। 2 ତାଲା ପ୍ରସାଦ, ପ୍ରାୟ 30 କି 40 କୋଠରୀ ବିଶିଷ୍ଟ, ତା ସହିତ ସୁନ୍ଦର ବଗିଚା, ରୋଷେଇ ଘର ଇତ୍ୟାଦି। ରଶ୍ମି ଘରକୁ ଦେଖୁ ଦେଖୁ, ବାପରେ, ଏମିତି ସୁନ୍ଦର ଘର ପୁଣି ଏହି ଅଞ୍ଚଳରେ? ଆଶ୍ଚର୍ଯ୍ୟ। ଏତେ ବାଟ ଆସିବା ପରେ ସମସ୍ତଙ୍କ ପେଟରେ ମୂଷା ଦୌଡ଼ୁଥାଏ। ସେ ଯାହା ହଉ, ରବି ଯାଇ କିଛି ରୋଷେଇ କରିଦେଲା। ଯେହେତୁ ଆଗରୁ ସେ ଭାଇ ସବୁ ଯୋଗାଡ଼ କରିଦେଇଥିଲେ, ଏମିତି ବସି ସବୁ ଖଟି କରୁଥାନ୍ତି ଆଉ ଯୋଜନା କରୁଥାନ୍ତି। ଆଜି ବହୁତ ଥକା ହେଇଯାଇଛନ୍ତି ସମସ୍ତେ।
ତେଣୁ କାଲି ପାହାଡ଼ ଆଉ ଝରଣା ଦେଖିବାକୁ ଯିବା। ଆଜି ବିଶ୍ରାମ କରିବା। ଏମିତି ଖୁସି ଗପ ହେଉ ହେଉ ସବୁ ନିଜ ନିଜ କୋଠରୀକୁ ଚାଲିଗଲେ। ସନ୍ଧ୍ୟାବେଳେ ମାନେ ସେଇ 7ଟା କି 8ଟା ହେବ। ରାଜୀବ, ଘନଶ୍ୟାମ ଏବଂ ଶତ୍ରୁଘ୍ନ ମିଶି ଚା ପିଉଥାନ୍ତି। ରଶ୍ମି ରୋହନକୁ ଖୁଆଇ ଦେଉଥାଏ। ଏତିକିବେଳେ ସୁନୟନା ଧଇଁ ସଇଁ ହୋଇ ଦୌଡ଼ି ଆସି ରଶ୍ମିକୁ କହିଲେ, ରବି କେମିତି ଛାତ ତଳକୁ ପଡ଼ିଗଲା। ଆଶ୍ଚର୍ଯ୍ୟ ହୋଇ ରଶ୍ମି ଦୌଡ଼ିଗଲେ ସେଠିକି, କିନ୍ତୁ କେହି ନଥିଲେ। ସେପଟୁ ରବି କଫି ଧରି ରୋଷେଇ ଘର ଆଡ଼କୁ ଆସୁଥାଏ। ରବିକୁ ଦେଖି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ମ୍ୟାମ୍, ଆପଣ ମୋତେ କଫି ଆଣିବା ପାଇଁ କହି ଏଇଠି ଅଛନ୍ତି? ମୁଁ ଖୋଜୁଛି ସେପଟେ। ସୁନୟନା କିଛି ବୁଝିପାରୁନାହାନ୍ତି। ସେ ତ ଏହି କିଛି ସମୟ ପୂର୍ବରୁ ଦେଖିଲେ ରବି 2 ମହଲା ଛାତରୁ ତଳକୁ ପଡ଼ିବାର। ପୁଣି ଏସବୁ? ଆପଣ ବହୁତ ଥକି ଯାଇଛନ୍ତି ବୋଧେ। ଯାଆନ୍ତୁ ଟିକେ ବିଶ୍ରାମ ନେବେ। ଖାଇବା ସମୟ ହେଲେ ମୁଁ ଡାକିଦେବି କହି ରଶ୍ମି ରୋହନ ପାଖକୁ ଚାଲିଗଲା। ଗୁଣୁଗୁଣୁ ହୋଇ ରଶ୍ମି ରୁମ୍କୁ ଯାଇ ଦେଖିଲା ବେଳକୁ ଦେଖିଲା ଖଟ ଉପରେ ରଶ୍ମି କଫି ପିଉଛି। ଆଶ୍ଚର୍ଯ୍ୟ ହୋଇ ସୁନୟନା ପଚାରିଲେ, ତମେ ଏବେ? ହଁ, ଆମ ରୁମ୍କୁ କଫି ପିଇବାକୁ ଡାକିଦେଇ କୁଆଡ଼େ ଚାଲିଗଲ ବୋଲି ରଶ୍ମି ପଚାରିଲେ। ହେ ଭଗବାନ, ଏସବୁ କ'ଣ ହେଉଛି ବୋଲି ମୁଣ୍ଡକୁ ଧରି ସେଇଠି ବସି ପଡ଼ିଛନ୍ତି। ଆଉ କେତେବେଳେ ତାଙ୍କ ଆଖି ଲାଖି ଯାଇଛି ସେ ଜାଣିନାହାନ୍ତି। ସମୟ ପ୍ରାୟ ରାତି 9ଟା ହେବ। ରଶ୍ମି ନିଜ ରୁମ୍ରେ ବ୍ୟାଗ୍ରୁ ଲୁଗା କାଢ଼ୁଥାନ୍ତି। କ'ଣ ଗୋଟେ ଶବ୍ଦରେ ପଛକୁ ବୁଲି ଦେଖିଲେ କିଛି ନଥିଲା। ପୁଣି କାମରେ ଲାଗିଗଲେ। ଏଥର ତାଙ୍କୁ ଲାଗିଲା ଯେମିତି କେହି ଜଣେ ପଛରୁ ଆସି ଧରିବା ଭଳି। ଟିକେ ହସି ରଶ୍ମି କହିଲେ, ପୁଣି ତମ ପାଗଳାମି ଆରମ୍ଭ ହୋଇଗଲା ରାଜୀବ। କହି ପଛକୁ ବୁଲି ଦେଖିଲେ କେହି ନଥିଲେ। ଆଉ ସେହି ସମୟରେ ରୁମ୍ରେ ପଡ଼ିଥିବା ଚୌକି ଆପେ ଆପେ ହଲିବାକୁ ଲାଗିଲା। ଚୌକି ପାଖକୁ ଯାଇ ଚୌକିକୁ ଧରିନେଲେ। ସେଇଟା ବନ୍ଦ ହୋଇଗଲା, କିନ୍ତୁ ଲାଗିଲା ଯେମିତି କେହି ଜଣେ ତାଙ୍କର ହାତକୁ ଜୋରରେ ଜାବୁଡ଼ି ଧରିଛି ବୋଲି। ଏହି ସମୟରେ ରୁମ୍ର ଫ୍ୟାନ୍ ଜୋରରେ ଶବ୍ଦ କରି ତଳେ ପଡ଼ିଗଲା। ରଶ୍ମି ରାଜୀବ ରାଜୀବ ବୋଲି ଚିତ୍କାର କରୁଥାଏ। ସମସ୍ତେ ଆସି ଦେଖିବା ବେଳକୁ ଚେତାଶୂନ୍ୟ ହୋଇ ରଶ୍ମି ପଡ଼ିଥାଏ। ପାଣି ଛାଟି ହୋସ୍ରେ ଆସିବା ପରେ ପଚାରିଲେ, କ'ଣ ହେଲା? ଫ୍ୟାନ୍ କଥା କହିବାରୁ ସବୁ ଉପରକୁ ଅନେଇ ଦେଖିଲେ ଫ୍ୟାନ୍ ଅଛି। ଆଉ କିଛି କହିଲାନି ରଶ୍ମି। ଚୁପ୍ ହୋଇ ବସି ରହିଲା। ଆଉ ମନେ ମନେ ଭାବୁଥିଲା, କିଛି ତ ଅଛି ଏଠି। ସମୟ ପ୍ରାୟ 11ଟା। ସବୁ ଖାଇସାରି ନିଜ ନିଜ କୋଠରୀକୁ ଯାଇଥାନ୍ତି। ରଶ୍ମି ଓ ରାଜୀବ ଠିକ୍ ଶୋଇବାକୁ ଯାଉଥାନ୍ତି। ଏହି ସମୟରେ ଦେଖିଲେ ଏହି ଜଣେ ଘନଶ୍ୟାମ ବାବୁଙ୍କୁ ଟାଣି ଟାଣି ନେଉଛି। ତାଙ୍କ ହାତ ଗୋଡ଼ ଆଉ ମୁହଁ ବନ୍ଧା ହୋଇଥାଏ। ବାହାରକୁ ଆସି ଭଲ କରି ଦେଖିଲେ ସେଠି କେହି ନଥାନ୍ତି। ପଛକୁ ଫେରି ଦେଖିଲେ ରୋହନ ସେଇ ଚୌକିରେ ବସି ହଲୁଛି। ଦେଖୁ ଦେଖୁ କାନ୍ଥରେ ଚାଲିବାକୁ ଲାଗିଲା। ତାପରେ ଫ୍ୟାନ୍ରେ ବସି ବୁଲିବାକୁ ଲାଗିଲା। 2 ଜଣ ଡରି ସମସ୍ତଙ୍କୁ ଡାକିବାକୁ ଯିବାବେଳେ ଘନଶ୍ୟାମ ବାବୁ, ସୁନୟନା, ଶତ୍ରୁଘ୍ନ ଆଉ ମଧୁମିତା ସବୁ ତଳେ ପଡ଼ିଥାନ୍ତି। ସମସ୍ତଙ୍କ ମୁହଁରେ ରକ୍ତ, ଆଉ କାହାର ହାତ ନଥାଏ। କି ବିଭତ୍ସ ଦୃଶ୍ୟ! ଆଖି ବନ୍ଦ କରି 2 ଜଣ ସେଇଠି ଚେତା ହରାଇ ପଡ଼ିଗଲେ। କିଛି ସମୟ ପରେ ଆଖି ଖୋଲିଲା ବେଳକୁ ଦେଖିଲେ ସମସ୍ତେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ରୋହନ ବି ସେମିତି ବସିଛି। ସବୁ ସତ କଥା କହିଲେ ରାଜୀବ ଶତ୍ରୁଘ୍ନ ବାବୁଙ୍କୁ। ସବୁ ଡରିଯାଇ ଗୋଟିଏ ରୁମ୍ରେ ବସିଥାନ୍ତି। ଏତିକିବେଳେ ରବି ହସି ହସି ଆସି ପହଞ୍ଚିଲା। ଗୋଟେ ପାଖ ମୁହଁ ପୋଡ଼ିଯାଇଛି। ହାତରୁ ରକ୍ତ ଧାର ଧାର ହୋଇ ବହୁଛି। ଆଉ ସବୁଠୁ ଡର କି ରବିର ମୁହଁ ପିଠି ଆଡ଼କୁ ଥାଏ। ହସି ହସି କହୁଥାଏ, ତମ କାହାକୁ ଛାଡ଼ିବିନି। ଯେମିତି ମୋତେ ଆଉ ମୋ ପରିବାରକୁ ହତ୍ୟା କରିଛ, ମୁଁ କାହାକୁ ଛାଡ଼ିବିନି। କହି ରବି କାନ୍ଥରେ ଚାଲିବାକୁ ଲାଗେ। ରାଜୀବ ଆଡ଼କୁ ଅନେଇ ରବି କହୁଥାଏ, କ'ଣ କିଛି ବୁଝିପାରୁନ ତମେ? ମନେ ପକାଅ 10 ବର୍ଷ ତଳର ଘଟଣା। ଏମିତି ତମେ 3 ଜଣ ନିଜର ଖୁସି ଆଉ କୌତୂହଳ ପାଇଁ ମୋ ପରିବାର ଉପରେ ଗାଡ଼ି ଚଢ଼େଇ ଦେଇଥିଲ। ଠିକ୍ ଅଛି, ଗାଡ଼ି ଚଢ଼େଇ ଦେଇ ଯଦି ଆମକୁ ଟିକେ ଡାକ୍ତରଖାନା ନେଇ ଯାଇଥାନ୍ତ ହୁଏତ ଆମେ ବଞ୍ଚି ଯାଇଥାନ୍ତୁ। କିନ୍ତୁ ନିଜର ସୁରକ୍ଷା ପାଇଁ ପୋଲିସକୁ ଡରି ତମେ ଚାଲିଗଲ, ଆମକୁ ମୃତ୍ୟୁ ମୁଖରେ ଛାଡ଼ିଦେଇ। ମଧୁମିତା, ସୁନୟନା ଆଉ ରଶ୍ମି ପରସ୍ପରକୁ ଅନାଉଥାନ୍ତି। ଭୟରେ ସବୁ ଥରୁଥାନ୍ତି। କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଏପଟେ ଫୋନ୍ରେ ନେଟୱାର୍କ ବି ନାହିଁ। ଥିଲେ ହୁଏତ କାହାକୁ ଫୋନ୍ କରି ସାହାଯ୍ୟ ମାଗିଥାନ୍ତେ। କିନ୍ତୁ ଏହି ଆଖପାଖରେ ସେମିତି କେହି ଚିହ୍ନାଜଣା ବି ନାହାନ୍ତି। କ'ଣ କହିବେ ବୋଲି ସବୁ ପରସ୍ପରକୁ ଅନାଅନି ହେଉଥାନ୍ତି। ରବି ସେମିତି ଓଲଟା ହୋଇ ଚାଲୁଥାଏ। ବେଳେବେଳେ ବିକଟାଳ ରଡ଼ି କରୁଥାଏ। କେତେବେଳେ କାନ୍ଦୁଥାଏ ତ ପୁଣି କେତେବେଳେ ହସୁଥାଏ। ଆଉ କେତେବେଳେ କାନ୍ଥରେ ଓଲଟା ଚାଲୁଥାଏ। ଏହି ସମୟରେ ଗାଡ଼ି ଶବ୍ଦ ଶୁଭିଲା। ରବିର ଏ ଅବସ୍ଥା, ତା ସହ ଏ ଗାଡ଼ି ଶବ୍ଦ, ସବୁ ଭୟରେ ଥରୁଥାନ୍ତି। ଏହି ସମୟରେ ଜଣେ ତାନ୍ତ୍ରିକ ଏବଂ 50 ବର୍ଷର ଜଣେ ବ୍ୟକ୍ତି ଏମାନଙ୍କ ଆଡ଼କୁ ଆସୁଥାନ୍ତି। ଏହି କିଛି କହିବା ପୂର୍ବରୁ ତାନ୍ତ୍ରିକ ଜଣକ କିଛି ମନ୍ତ୍ର ଉଚ୍ଚାରଣ କରି ରବି ଉପରକୁ ପକାଇଦେଲେ। ଆଉ ସେ ବ୍ୟକ୍ତି ଜଣକ ଘନଶ୍ୟାମ ବାବୁଙ୍କ ପାଖକୁ ଯାଇ, ମୋତେ ଜାଣିପାରୁନୁ? ମୁଁ ପରା ରାମ ଭାଇ, ଘନଶ୍ୟାମ ବାବୁଙ୍କ ସମ୍ପର୍କୀୟ ଭାଇ। ଘନଶ୍ୟାମ ବାବୁ ସେ ବ୍ୟକ୍ତି ଜଣଙ୍କୁ ଦେଖି, ତମେ ଯଦି ରାମ ଭାଇ, ତାହେଲେ ଯିଏ ଆମକୁ ଏଠାକୁ ଆଣିଥିଲେ ସେ କିଏ? ତମେ ତ ବାଟ କଢ଼େଇ ଆଣି ଆମକୁ ଏଠାରେ ରହିବାକୁ କହିଲ। ମୁଁ ସବୁ କହିବି, ଆଗ ତମେ ସବୁ ଚାଲ ମୋ ସାଙ୍ଗରେ। ଗୋଟିଏ ମୁହୂର୍ତ୍ତ ଏଠି ରହିଲେ ଜୀବନ ପ୍ରତି ବିପଦ। ରାଜୀବ ରାମକୁ ଅନେଇ କହିଲେ, ଆଉ ରବି? ତାକୁ କ'ଣ ଏମିତି ଅବସ୍ଥାରେ ଛାଡ଼ିଯିବୁ? ସେ କଥା ତାନ୍ତ୍ରିକ ମହାଶୟ ବୁଝିବେ।
ତମେ ସବୁ ଆଗ ଚାଲ ଏଠୁ। ଆଉ ଟିକେ ଯଦି ବିଳମ୍ବ ହୋଇଯିବ ତାହେଲେ ଏଠୁ ବାହାରିବା ମୁସ୍କିଲ ହେଇଯିବ। ଶତ୍ରୁଘ୍ନ ବାବୁ ଡରି ଡରି ରାମକୁ କହିଲେ, ଆମେ 5 କ'ଣ 10 ବର୍ଷ ତଳେ ବି କାହାକୁ ମାରିନାହୁଁ। କିନ୍ତୁ ଇଏ କ'ଣ କ'ଣ ସବୁ କହିଯାଉଥିଲା। ଓହୋ, କହିଲି ପରା, ସବୁ କହିବି। ଆଉ ସମୟ ନଷ୍ଟ ନ କରି ସବୁ ଜିନିଷପତ୍ର ଧରି ଚାଲ ମୋ ସହ। ଆଉ କାଲି ସକାଳୁ ଆସି ଆମେ ରବିକୁ ନେଇଯିବା। ବୁଝିଲ? ଚାଲ ସବୁ। କେହି କିଛି ଜାଣିପାରୁନଥିଲେ କ'ଣ ସବୁ ଘଟୁଛି, କିଏ ସତ କିଏ ମିଛ। ଭାସି ଯାଉଥିବା ମଣିଷକୁ କୁଟାଖିଅ ଭରସା ଭଳି ରାମ କଥାରେ ସବୁ ଯାଇ ଗାଡ଼ିରେ ବସିଲେ, ସବୁ ଜିନିଷପତ୍ର ଧରି। ରାମ ସେ ତାନ୍ତ୍ରିକକୁ ଆଖିରେ କିଛି ଇସାରା କରି ଚାଲିଗଲା। ସେତେବେଳକୁ ରାତି ପ୍ରାୟ 3ଟା ହେବ। ସମସ୍ତଙ୍କୁ ନେଇ ରାମ ପହଞ୍ଚିଲା ବିଷ୍ଣୁପୁର ଗେଷ୍ଟ ହାଉସ୍ରେ। ବେଶୀ ବଡ଼ ନହେଲେ ବି ବେଶୀ ଛୋଟ ବି ନୁହେଁ। 5 କି 6 କୋଠରୀ ବିଶିଷ୍ଟ। ଆଉ ନିତ୍ୟ ବ୍ୟବହାର ପାଇଁ ଯାହା ଦରକାର ସବୁ। ଏକରେ ଏତେ ବାଟ ଦୂର ଯାତ୍ରା, ତାପରେ ଏସବୁ। ବାକି ଲୋକ ସବୁ ଯେମିତି ଶୋଇପଡ଼ିଲେ, କିନ୍ତୁ ଘନଶ୍ୟାମ, ରାଜୀବ ଆଉ ଶତ୍ରୁଘ୍ନ ରାମ ପାଖକୁ ଆସି ସେ ବିଷୟରେ ପଚାରିଲେ। କିଏ ସେ ଲୋକ? ତାକୁ ଆମେ କେବେ ହତ୍ୟା କଲୁ? ସେ କାହିଁକି ଆମଠୁ ପ୍ରତିଶୋଧ ନେବା ପାଇଁ କହୁଛି? ଏମିତି କେତେ କଥା। ରାଜୀବ ରାମକୁ କହିଲା, ମୋର ଯେତିକି ମନେ ଅଛି ଆମେ ସେମିତି କେବେ ବି କରିନାହୁଁ। ରାତିରେ ପୁଣି କାହା ପରିବାର ଉପରେ? ନା ନା, ଏମିତି କିଛି ମୁଁ କରିନାହିଁ। ରାଜୀବ କାନ୍ଧରେ ହାତ ରଖି ରାମ ଆରମ୍ଭ କଲା। ହଁ, ମୁଁ ଜାଣିଛି ତୁମେମାନେ କିଛି କରିନାହଁ। ଦୟାକରି ଆମକୁ ସବୁ କଥା କୁହ। ସେ କିଏ? 10 ବର୍ଷ ତଳେ କ'ଣ ହେଇଥିଲା? କୁହ ଆମକୁ ବୋଲି କହିଲା ଶତ୍ରୁଘ୍ନ। ହଉ ତାହେଲେ ଶୁଣ। 10 ବର୍ଷ ତଳେ ଏହି ଅଞ୍ଚଳରେ କେହି ରହୁନଥାନ୍ତି। ଏହି ବଣ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଉ କି ପାଖାପାଖି କିଛି ଦୋକାନ ବଜାର ନଥିବା ହେତୁ ହେଉ, ଏଠାରେ ସେମିତି ଜନବସତି ନଥିଲା। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଝରଣା କ୍ରମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବାରୁ ଅନେକ ପର୍ଯ୍ୟଟକ ଆସିବାକୁ ଲାଗିଲେ। ଧୀରେ ଧୀରେ ଗୋଟେ ଗୋଟେ ଦୋକାନ ଗଢ଼ି ଉଠିଲା। ପ୍ରଥମ କରି କିନ୍ତୁ ଯିଏ ସାହସ କରି ଏଠାରେ ଦୋକାନ ବସେଇଥିଲା ସେ ହେଉଛି ରଘୁଆ, ମାନେ ରଘୁଆ ମୁର୍ମୁ। ଏ ରଘୁଆ କିଏ ବୋଲି ପଚାରିଲା ରାଜୀବ। ରଘୁଆ ଏବେ ଯିଏ ରବି ଦେହରେ ଅଛି, ସେ ହିଁ ପ୍ରଥମେ ଛୋଟ ଦୋକାନ କରିଥିଲା। ଆଖପାଖରେ ଗୋଟିଏ ଦୋକାନ ହେତୁ ରଘୁଆର ଭଲ ଲାଭ ହେଲା। ଧୀରେ ଧୀରେ ସେ ଦୋକାନର ଆକାର ବଢ଼ିଲା। ତାପରେ ସେ ତା ସ୍ତ୍ରୀ ଆଉ ଗୋଟିଏ ପୁଅକୁ ଧରି ଏଠାରେ ଘର କରି ରହିଲା। ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଦିନରେ ସେ ମାଟି ଘରେ ରହେ ଏବଂ ରାତିରେ ଭାଡ଼ି କରି ବା ମଞ୍ଚା କରି ରହୁଥିଲେ। ଦୋକାନ ବଢ଼ିବାରୁ ତାକୁ ତା ପୁଅ ଆଉ ସ୍ତ୍ରୀ ବି ସାହାଯ୍ୟ କଲେ। ଏମିତି ଧୀରେ ଧୀରେ ତାକୁ ଦେଖି ଅନ୍ୟ କିଛି ଲୋକ ଆସି ଦୋକାନ କଲେ। କିନ୍ତୁ ସେ ଅଞ୍ଚଳରେ ରଘୁଆ ଦୋକାନର ଭାରି ନାଁ ଥାଏ। ଭାରି ଭଲ ଲୋକ ବି କୁହନ୍ତି। ସମୟ ବଡ଼ ବଳବାନ। ଆଉ ଜୀବନଚକ୍ରରେ କାହା ଭାଗ୍ୟରେ କେତେବେଳେ କ'ଣ ଲେଖା ହେଇଛି କେବଳ ସେହି ଉପରବାଲା ହିଁ ଜାଣିଛି। ସେହି ଅଞ୍ଚଳରେ ଅନ୍ୟ ଦୋକାନୀମାନଙ୍କର ଭିଡ଼ ଜମୁଥାଏ। ଏମିତି ଦିନେ ଜଣେ ବଡ଼ ବ୍ୟବସାୟୀ ଆସି ସେ ନିଜର ବ୍ୟବସାୟ କଲେ। ବହୁତ ପଇସାବାଲା ଲୋକ ଥିଲା ସେ। ବଡ଼ ହୋଟେଲ ଆଉ ଅନ୍ୟାନ୍ୟ ଆସବାବପତ୍ର ବ୍ୟବସାୟ ସେ ଆରମ୍ଭ କଲା। ସବୁ ଠିକ୍ଠାକ୍ ଚାଲୁଥିଲା। ଏମିତି କିଛି ଦିନ ପରେ ସେ ବ୍ୟବସାୟୀ ଜଣଙ୍କୁ ଅନ୍ୟ ବ୍ୟବସାୟୀମାନେ ଦେଖା କରି ରଘୁଆ ବିଷୟରେ କହିଲେ। କୁହନ୍ତିନି, ଆମ ଓଡ଼ିଆ ଲୋକ ହେଉଛନ୍ତି ଗାଡ଼ିଆ କଙ୍କଡ଼ା। ଏହି ଯଦି ଆଗକୁ ଯିବାକୁ ଚାହିଁବେ ତାକୁ ପଛରୁ ଟାଣିବାକୁ ଡେରି କରିବେ ନାହିଁ। ବାହାର ଲୋକ ପଛେ ଏଠି ଆସି ବ୍ୟବସାୟ କରିବେ, ସେମାନଙ୍କୁ ସବୁ ସହଯୋଗ କରିବେ। କିନ୍ତୁ ଆମ ନିଜ ଲୋକ ଯଦି କେହି ଉପରକୁ ଉଠିବାକୁ ଚେଷ୍ଟା କରିବେ ତାହେଲେ ତାକୁ ପଛରୁ ଟାଣି ଧରିବେ। ସେମିତି ସବୁ ଲୋକ ଏକଜୁଟ ହୋଇ ରଘୁଆ ବିରୁଦ୍ଧରେ ଲାଗିଲେ। ଆଉ ଶେଷରେ ଚକ୍ରାନ୍ତ କରି ତାକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଶେଷରେ ଦିନେ ରଘୁଆ ପରିବାର ରାତିରେ ଶୋଇଥିବା ବେଳେ ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ। ଆଉ ତାର ଦୋକାନକୁ ଗାଡ଼ି ଚଢ଼େଇ ଧ୍ୱଂସ କରିଦେଲେ। ପୋଲିସକୁ ପଇସା ଦେଇ କେସ୍କୁ ରଫାଦଫା କରିଦେଲେ। ଆଉ ସେ ଏ ସହର ଛାଡ଼ି ଚାଲିଗଲେ। ତାପରେ ଅନ୍ୟ ଦୋକାନୀମାନେ ବି ଖୁସି। କିନ୍ତୁ ରଘୁଆର ଆତ୍ମା ଆଜି ବି ଅତୃପ୍ତ ହୋଇ ବୁଲୁଛି। ଯିଏ ବି କେହି ଅଜଣା ଲୋକ ଏହି ସ୍ଥାନକୁ ଆସନ୍ତି ସେମାନଙ୍କୁ ସେ ଭାବେ ସେ ବ୍ୟବସାୟୀ ବୋଲି। ଆଉ ତାକୁ ଆତ୍ମା କାବୁ କରିନିଏ। ରଘୁଆର ଆତ୍ମାକୁ ଏଯାଏଁ କେହି କାବୁ କରିପାରୁନାହାନ୍ତି। ଏହି ସମୟରେ ରବି ଡରି ଡରି ଆସି କହୁଥାଏ, ବାବୁ, ଏଠି ଆଉ ଆମେ ଆସିବା ନାହିଁ। ଏ ଅଞ୍ଚଳ ହେଉଛି ରହସ୍ୟମୟ। କିଏ କେତେବେଳେ ଆସି ଜୀବନ ନେଇଯିବ ଜାଣିପାରିବେନି। ରବି କଥା ଶୁଣି ସବୁ ଡରିଗଲେ। ଆଉ ଏମିତିରେ ବି ଅନ୍ୟମାନେ ସବୁ ଭୟରେ ଥରୁଥାନ୍ତି। ସେଥିପାଇଁ ସେମାନେ ସ୍ଥିର କଲେ ସେମାନେ ଫେରିଯିବେ। କିଛି ସମୟ ପରେ ସେମାନେ ସେହି ରହସ୍ୟମୟ ସ୍ଥାନରୁ ଫେରି ଆସିଲେ। କାହାଣୀଟି ଏଇଠି ସରିଲା। ରହିଲି। ଜୟ ଜଗନ୍ନାଥ।